କରୋନା ଲଢ଼େଇରେ ସାମିଲ ହୋଇ ଚଣ୍ଡୀମାତା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ନିଜ ଗ୍ରାମକୁ ବିଶୋଧନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ଝିକିରିଆ ଗ୍ରାମ ପଞ୍ଚାୟତର ତୋଟାପଡ଼ା ଗ୍ରାମର ଏହି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏଭଳି ବିଭିନ୍ନ ସ୍ଥାନରେ ବିଶୋଧନ କାର୍ଯ୍ୟକ୍ରମ କରାଯାଇଥିବାର ଦେଖିବାକୁ ମିଳିଛି। ସଂଗଠନର ସଭାପତି କମଳାକାନ୍ତ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ କର୍ମକର୍ତ୍ତାମାନେ ତୋଟାପଡ଼ା ଗ୍ରାମ ସମେତ ତୋଟାପଡ଼ାର ଥିବା ଯାତ୍ରୀ ବିଶ୍ରାମାଗାର, ସତ୍ୟମ ଶିବମ ସୁନ୍ଦରମ ଉଚ୍ଚ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସର ସମେତ ଗ୍ରାମର ବିଭିନ୍ନ ଅଂଶକୁ ବିଶୋଧନ କରିଥିଲେ। ଏହାଛଡ଼ା ସଂଗଠନ ପକ୍ଷରୁ ଆଗାମୀ ଦିନରେ ଝିଙ୍କିରିଆ ପଞ୍ଚାୟତର ସମସ୍ତ ଗ୍ରାମକୁ ଏଭଳି ବିଶୋଧନ କରାଯିବ ବୋଲି ଉପସଭାପତି ଭରତ ପରିଡ଼ା ପ୍ରକାଶ କରିଛନ୍ତି। ଏହି ବିଶୋଧନ କାର୍ଯ୍ୟରେ ସଂଗଠନର ଉପସଭାପତି ସମେତ ସମ୍ପାଦକ ପ୍ରଫୁଲ୍ଲ ସେଠୀ, କୋଷାଧ୍ୟକ୍ଷ ପ୍ରଦୀପ ମହାରଣା, ସହ ସମ୍ପାଦକ ମନୋଜ ସେଠୀଙ୍କ ସମେତ ଲକ୍ଷ୍ମୀଧର ବିଶ୍ୱାଳ, ସୁମନ ଚାଟାର୍ଜୀ, ରମାକାନ୍ତ ବାରିକ, ପରଶୁରାମ ସୁତାର, ସୁନୀଲ କୁମାର ନାୟକ ପ୍ରମୁଖ ସହଯୋଗ କରିଥିଲେ।